ଆଜି ପବିତ୍ର ମକର ସଂକ୍ରାନ୍ତି ସହିତ ପୋଙ୍ଗଲ ଉତ୍ସବ। ମକର ଚାଉଳ ସାଙ୍ଗକୁ ପିଠାପଣାକୁ ନେଇ ଉତ୍ସବ ମୁଖର ରାଜଧାନୀ। ନୂଆ ଲୁଗା ପିନ୍ଧି ପରିବାର ସମ୍ପର୍କୀୟଙ୍କ ସହ ପୋଙ୍ଗଲ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟ। କୋଭିଡ କଟକଣା ଭିତରେ ରାଜଧାନୀରେ ପାଳନ ହେଉଛି ମକର ସଂକ୍ରାନ୍ତି ସାଙ୍ଗକୁ ତେଲୁଗୁ ସମ୍ପ୍ରଦାୟର ଗଣପର୍ବ ପୋଙ୍ଗଲ। ସାଧାରଣତଃ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଗତି ଦକ୍ଷିଣାୟନ ହେବା ସଙ୍ଗେ ସଙ୍ଗେ ଦିନ ବଡ଼ ହେଉଥିବାରୁ ଓଡ଼ିଆମାନେ ସୂର୍ଯ୍ୟଙ୍କ ଉପାସନା କରିବା ସହିତ ମକର ଚାଉଳ ପିଠାପଣା ପ୍ରସ୍ତୁତ କରି ଉତ୍ସବ ପାଳନ କରନ୍ତି। ସେହିପରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହାକୁ ପୋଙ୍ଗଲ ଭାବେ ପାଳନ କରିଥାନ୍ତି। ପୋଙ୍ଗଲ ଉତ୍ସବ ତେଲୁଗୁ ସମ୍ପ୍ରଦାୟର ଏକ ଗଣପର୍ବ ହୋଇଥିବା ବେଳେ ଏହା ସାଧାରଣତଃ 4 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ଦିନମାନଙ୍କରେ ପିଠାପଣା କରିବା ସହିତ ନୂଆ ଲୁଗା ପିନ୍ଧି ପରିବାର ସମ୍ପର୍କୀୟମାନଙ୍କୁ ଶୁଭେଚ୍ଛା ଜଣାଇ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପୋଙ୍ଗଲ ପାଳନ କରିଥାନ୍ତି, ଯାହାକୁ ଚଳିତ ବର୍ଷ ରାଜଧାନୀରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପୋଙ୍ଗଲ ଉତ୍ସବ ପାଳନ କରୁଛନ୍ତି। କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ଚଳିତ ବର୍ଷ ସାମୂହିକ ଭାବେ ନାଚ ଗୀତ କରି ଅତ୍ୟନ୍ତ ମଜା ସୌକାରେ ଏହାକୁ ପାଳନ କରୁଥିବା ଦେଖିବାକୁ ମିଳିଛି। 3 ଦିନ ତ ଆଉ ଫାଷ୍ଟ ଦିନ ଭୋଗୀ ଆମର, ଆଉ ତା ପରଦିନ ତ ହେଉଛି ପୋଙ୍ଗଲ। ପୋଙ୍ଗଲରେ ପିଠାପଣା ସବୁ ହୁଏ ଆମର, ଆଉ ସମସ୍ତେ ଆସିବେ, କୁଣିଆମାନେ ଆସିବେ, ସବୁ କରିବେ। ଆଉ ଥାର୍ଡ଼ ଦିନ ହେଉଛି କନୁଗୁ ଆମର ହୁଏ, କନୁଗୁରେ ହୁଏ ଆଇଁଷ ସବୁ ହୁଏ। ଜ୍ୱଇଁ ଝିଅ ସମସ୍ତେ ଆସିବେ ଆମ ଘରକୁ, ଝିଅ ଜ୍ୱଇଁ ସମସ୍ତେ ଆସିକରି ଆମର ହୁଏ କନୁଗୁ। ଏ ବଡ଼ ଲୋକ ମରିଯିବେ ନା, ତାଙ୍କ ପାଇଁକା ଏସବୁ ହୁଏ। ସକାଳୁ ଉଠି ଆମେ ଝୋଟି ପକାଇ, ଘର ଲିପି ଝୋଟି ପକାଇ ସବୁ ରଙ୍ଗୋଲି କରୁ, ନୂଆ ଡ୍ରେସ୍ ପିନ୍ଧି ଭଲ ଭାବରେ ଆମେ ପାଳନ କରୁ। ଏହା ହେଉଛି ଆମର ମୁଖ୍ୟ ପର୍ବ ଆମ ତେଲୁଗୁର, ଆମର ଏଇଟା ହେଉଛି ମୁଖ୍ୟ ପର୍ବ। ଏଠିରେ ଆମର ମୁଖ୍ୟ କଳସି ଅଛି, ସେ କଳସି ଆମେ କ୍ଷୀର ଉତୁରିଲା ଭଳି ଆମେ କରୁ। ସେଇଟା ଯେତେ ମାନେ ଆମେ ଉତ୍ତିରିବ ସେତେ ଆମ ପାଇଁ ଆମ ଭଲ, ଆମ ଘର ପାଇଁ ଧନ ଧାନ୍ୟ, ସବୁ ମା ଲକ୍ଷ୍ମୀ ଆସନ୍ତି। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ମକର ସଂକ୍ରାନ୍ତି ପାଇଁ ସ୍ୱତନ୍ତ୍ର ନୀତି ପାଳନ କରାଯାଇଛି, ଯାହାକୁ ନେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହାସହ ରାଜଧାନୀର ବିଭିନ୍ନ ମନ୍ଦିରମାନଙ୍କରେ ମକର ସଂକ୍ରାନ୍ତି ନୀତିକାନ୍ତି ପାଳନ ହେବା ସହିତ ମକର ଚାଉଳ ଲାଗି କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମର ପୋଙ୍ଗଲ 3 ଦିନ ପାଳନ କରନ୍ତି। 3 ଦିନରୁ ଫାଷ୍ଟ ଦିନ ହେଉଛି ଭୋଗୀ, ନେକ୍ସଟ ଦିନ ସଂକ୍ରାନ୍ତି। ସଂକ୍ରାନ୍ତି ମାନେ ମରିଲା ଲୋକଙ୍କର କିଏ ଆମର ପିତୃଗୁଡ଼ ଥିବ ତାଙ୍କୁ ଲୁଗା ଦେଖାଇବ, ଆଉ ପଟ ଇଏ ଆମର ପୂଜା ହୁଏ, ତାଙ୍କୁ ନୂଆ ଲୁଗା ଦେଖାଇବ, ତାଙ୍କୁ କେମିତି ତାଙ୍କ ଯେଉଁଟା ଇଚ୍ଛା ସେଇଟା ସବୁ ଲଗାଇକି ତାଙ୍କୁ ଡାକିବାକୁ ପଡ଼ିବ ସେଦିନ। ଘରେ ହୁଏ ମାନେ ଏମିତି ତାଙ୍କ ଯେଉଁଟା ଇଚ୍ଛା ହୁଏ ସେଗୁଡ଼ା ଆଗେ ରଖିବ, ତାପରେ ନୂଆ ଲୁଗା ଦେଖାଇବ, ତାପରେ କିଏ ଛୁଇଁବନି କିଛି ନାହିଁ, ତାଙ୍କ ଅଲଗା ଲୁଗା ପିନ୍ଧିକି ତାଙ୍କ ପାଇଁ ରୋଷେଇ ଅଲଗା ହୁଏ। ଆମେ ପିଣ୍ଡ କେମିତି ଦିଅନ୍ତି ମଲା ଆଗରେ କେମିତି ପିଣ୍ଡ ଦିଅନ୍ତି, ଆମର 11 ଦିନର 10 ଦିନର କେମିତି ଦିଅନ୍ତି ସେମିତି ଦିଆହେବ ଆମର। ତେବେ ପୁରାଣ ଅନୁଯାୟୀ ଆଜିଠୁ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି, ଯାହାଫଳରେ ଦିନ ବଡ଼ ହେବା ସହିତ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।